କୃଷ୍ଣ। ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନର ସାତଟି ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ, ସୁସମ୍ବନ୍ଧ ଭାବରେ ମାନବ ସମାଜରେ ଭଗବତ ତତ୍ତ୍ୱଜ୍ଞାନର ପ୍ରଚାର କରିବା ଏବଂ ସବୁ ଲୋକଙ୍କୁ ପାରମାର୍ଥିକ ଜୀବନଯାପନ କରିବାକୁ ଅନୁପ୍ରାଣିତ ହେବା ପାଇଁ ଶିକ୍ଷା ଦେବା, ଯାହାଫଳରେ ଜୀବନର ଯଥାର୍ଥ ଉଦ୍ଦେଶ୍ୟ ବିଷୟରେ ବିଭ୍ରାନ୍ତି ପ୍ରତିହତ ହେବ ଏବଂ ଜଗତରେ ଯଥାର୍ଥ ସାମ୍ୟ ଏବଂ ଶାନ୍ତି ପ୍ରତିଷ୍ଠା ହେବ। ଦ୍ୱିତୀୟ ଉଦ୍ଦେଶ୍ୟ, ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତମର ଅନୁସରଣରେ କୃଷ୍ଣ ଭାବନାମୃତର ପ୍ରଚାର କରିବା। ତୃତୀୟ ଉଦ୍ଦେଶ୍ୟ, ଏହି ସଂସ୍ଥାର ସମସ୍ତ ସଦସ୍ୟମାନଙ୍କୁ ପରସ୍ପର ନିକଟକୁ ଟାଣି ଆଣିବା ଏବଂ ଶ୍ରୀକୃଷ୍ଣଙ୍କ ନିକଟକୁ ଟାଣି ନେବା ଏବଂ ଏହିପରି ଭାବରେ ପ୍ରତ୍ୟେକ ସଦସ୍ୟଙ୍କ ଚିତ୍ତରେ, ଏପରିକି ପ୍ରତ୍ୟେକ ମନୁଷ୍ୟମାନଙ୍କ ଚିତ୍ତରେ ସେ ଭାବନାର ଉଦୟ କରିବା, ଯାହାଫଳରେ ସେ ଉପଲବ୍ଧି କରିପାରିବ ଯେ ପ୍ରତ୍ୟେକ ଜୀବ ହେଉଛି ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଅଂଶ। ଚତୁର୍ଥ ଉଦ୍ଦେଶ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ପ୍ରବର୍ତ୍ତିତ ସମବେତ ଭାବରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା ପାଇଁ ଯେଉଁ ସଂକୀର୍ତ୍ତନ ଆନ୍ଦୋଳନର ବ୍ୟବସ୍ଥା ଅଛି, ସେ ସମ୍ବନ୍ଧରେ ସମସ୍ତଙ୍କୁ ଶିକ୍ଷା ଦେବା ଏବଂ ଅନୁପ୍ରାଣିତ କରିବା। ପଞ୍ଚମ ଉଦ୍ଦେଶ୍ୟ, ସଂସ୍ଥାର ସଦସ୍ୟମାନଙ୍କ ପାଇଁ ଏବଂ ସମସ୍ତ ସମାଜ ପାଇଁ ଗୋଟିଏ ପବିତ୍ର ସ୍ଥାନର ନିର୍ମାଣ କରିବା, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ନିତ୍ୟଲୀଳା ବିଳାସ କରିବେ ଏବଂ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ତାହା ନିବେଦିତ ହେବ। ଷଷ୍ଠ ଉଦ୍ଦେଶ୍ୟ, ଗୋଟିଏ ସରଳ ଏବଂ ଅତ୍ୟନ୍ତ ସ୍ୱାଭାବିକ ଜୀବନଧାରା ସମ୍ବନ୍ଧରେ ଶିକ୍ଷା ଦେବା ପାଇଁ ସଦସ୍ୟମାନଙ୍କୁ ପରସ୍ପର ନିକଟକୁ ଟାଣି ଆଣିବା। ସପ୍ତମ ଉଦ୍ଦେଶ୍ୟ, ପୂର୍ବ ଲିଖିତ ଗୁଡ଼ିକ ସାଧନ କରିବା ପାଇଁ ସାମୂହିକ ପତ୍ରିକା, ଗ୍ରନ୍ଥ ଏବଂ ଅନ୍ୟାନ୍ୟ ଲେଖା ପ୍ରକାଶ ଏବଂ ବିତରଣ କରିବା।